ଆଜି ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ଯେତେବେଳେ ମୁଁ ବିଧାନସଭା ଗୃହକୁ ପ୍ରବେଶ କରିଥିଲି ସେତେବେଳେ ବିଜେଡ଼ିର ବିଧାୟକମାନଙ୍କର ଯେଉଁ ଆଚରଣ ଥିଲା ମୁଁ ବକ୍ସିଙ୍କର ଦାଏ ହିସାବରେ ମୋତେ ଆଜିର ତାଙ୍କର ଯେଉଁ ଆଚରଣ ମୋତେ ବ୍ୟଥିତ କରିଛି ମୁଁ ମର୍ମାହତ ଏବଂ କ୍ରୋଧିତ ମଧ୍ୟ କାରଣ ହେଉଛି ଦେଖନ୍ତୁ ପାଇକ ବିଦ୍ରୋହ ଓଡ଼ିଆ ଜାତିର ଯେଉଁ ଯେଉଁ ବୀରତ୍ୱର କାହାଣୀ ଥିଲା ସେ ବୀରତ୍ୱର ଗାଥା ହେଉଛି ପାଇକ ବିଦ୍ରୋହ ଏବଂ ଏହି ବୀରତ୍ୱପୂର୍ଣ୍ଣ ଏବଂ ସୂର୍ଯ୍ୟମୟ ଅଧ୍ୟାୟ ପ୍ରତ୍ୟେକ ଓଡ଼ିଆଙ୍କର ମନରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଆପଣ ଦେଖନ୍ତୁ ଦଶନ୍ଧି ଦଶନ୍ଧି ଧରି ପାଇକ ବିଦ୍ରୋହର କଥା କିମ୍ବା ଏଇ ବୀରତ୍ୱର ନେତୃତ୍ୱ ନଥିବା ଯେଉଁ ମହାପୁରୁଷମାନେ ଥିଲେ ସେମାନଙ୍କ ବିଷୟରେ কোণী গোটি সরকার কেবে আলোচনার পড়ি আন এবং বারম্বার সে উপেক্ষিত করা এবং এই পাইক বিদ্রোহ বিষয়ে কেবে আলোচনা প্রথম নাই পাই আমার মাননীয় কেন্দ্রমন্ত্রী ধর্মেন্দ্র প্রধান এবং বিশেষভাবে কইবি যে একাকী সে তাঁকর প্রচেষ্টা সে এই পাইক বিদ্রোহ কু ଗୋଟିଏ ବିଶ୍ୱ ଦରବାରରେ ନେଇ ଠିଆ କରିଥିଲେ ତାଙ୍କ ପ୍ରଚେଷ୍ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇକ ବିଦ୍ରୋହକୁ ଗୋଟିଏ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲେ ଏବଂ ପ୍ରଥମେ ସେ ଏହି ବିଦ୍ରୋହରେ ଯେଉଁ ଯୋଦ୍ଧାମାନେ ଥିଲେ ସେମାନଙ୍କର ଦାଏଦମାନଙ୍କୁ ଡାକିକି ରାଜଭବନରେ ସମ୍ମାନିତ କରିଥିଲେ ତାପରେ ଦୀର୍ଘ ବର୍ଷର ଯେଉଁ ଦାବି ଥିଲା ପାଇକମାନଙ୍କର ज गोटे स्मारकी गरेको सि धर्मेन्द्र प्रधानको प्रचेष्ट बरुले गोटे स्मारकी गरपोजाल एवं ताको केन्द्र अनुमोदित स्वतंत्र स्वतन्त्र भावे दुईश कि टाइम बजेट उपस्थन गरिरह ଗୋଟିଏ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏନ୍ ସିଆର୍ଟିର ପାଠ୍ୟକ୍ରମରେ ଏନ୍ସିଆର୍ଟିର ପାଠ୍ୟକ୍ରମରେ ମଧ୍ୟ ଅଷ୍ଟମ ଶ୍ରେଣୀର ସିଲାବସ୍ରେ ଏ ପାଇକ ବିଦ୍ରୋହ ବିଷୟରେ ମଧ୍ୟ ସେ ସ୍ଥାନ ଆସିପାରିଥିଲା ଉତ୍କଳ ୟୁନିଭର୍ସିଟିରେ ବକ୍ସି ଜଗବନ୍ଧୁଙ୍କ ନାଁରେ ଗୋଟିଏ ଚେୟାର ହୋଇଥିଲା ଏବଂ ସ୍ୱତନ୍ତ୍ର ଡାକଟିକେଟ୍ ସ୍ୱତନ୍ତ୍ର ଡାକ ଲଫପା ବକ୍ସି ଜଗବନ୍ଧୁ ଏବଂ ଜୟ ରାଜକୁ ଏବଂ ଆଉ ଚାରିଜଣ ଓଡ଼ିଶାର ସଂଗ୍ରାମୀ ସ୍ଵାଧୀନତା ସଂଗ୍ରାମୀଙ୍କ ନାଁରେ ମଧ୍ୟ ସ୍ୱତନ୍ତ୍ର ଲଫବା ହୋଇଥିଲା ଯଦି ଦଶନ୍ଧି ଦଶନ୍ଧି ଧରି ଅଣଲେଖା ହୋଇଥିବା କୌଣସି ଆଲୋଚନାରେ ଆସି ପରିଧି ମଧ୍ୟକୁ ଆସିନଥିବା ଏହି ପାଇକ ବିଦ୍ରୋହ ଏବଂ ଏହି ତାର ସଂଗ୍ରାମୀମାନଙ୍କୁ ଯଦି ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଆଜି ଏତେ ଜାଗାରେ ସମ୍ମାନିତ ହୋଇଛି ତେବେ ଆଜି ଯେଉଁ ବିଜେଡ଼ିର ଯେଉଁ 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 ଆଚରଣ ଥିଲା ମୋତେ ଆଶ୍ଚର୍ଯ୍ୟ କରିଛି ଏଥିପାଇଁ ଆଶ୍ଚର୍ଯ୍ୟ କରିଛି ଯେ ଦୁଇ ଦଶନ୍ଧି ଧରି ବାଇଶ ବର୍ଷ ଭାବରେ କ୍ରମାଗତ ଭାବରେ ଏମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଆଜିକାର ମୁଖ୍ୟମନ୍ତ୍ରୀ ସେ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ନେଇଥିଲେ କାହିଁ କେବେ ତ ଏଇ ପାଇକର ଯେଉଁ ଦାଏମାନଙ୍କୁ ସମ୍ମାନିତ କରିବାର କଥା କିମ୍ବା ପାଇକ ବିଦ୍ରୋହ ବିଷୟରେ କେବେ ତ ଆଲୋଚନା କରିନାହାନ୍ତି